ସରକାର ପ୍ରସ୍ତୁତ ହେଇସାରିଲେଣି। ମଣ୍ଡିର ଖୋଲା ହେଇଯିବ 25 ତାରିଖ ଆଡ଼କୁ ଖୋଲିଯିବାର ସମ୍ଭାବନା ବହୁତ ଅଛି। କାରଣ ଧାନ ରେଡ଼ି ହେଲେ ମଣ୍ଡି ଖୋଲିଲେ ମଣ୍ଡିର ଖୋଲିବାର କିଛି ଅସୁବିଧା ନାହିଁ। ଆମର ସମସ୍ତେ ପ୍ୟାକ୍ସ ମାନେ ଡିଆର୍ସିଏସ୍, ଏଆର୍ସିଏସ୍ ସମସ୍ତଙ୍କୁ କୁହାଯାଇଛି, ସେମାନେ ସବୁ ରେଡ଼ି ଅଛନ୍ତି। ଆଉ ମିଲର ଯେଉଁ କହୁଛନ୍ତି ଧାନ ରଖିବା କଥା, ସେ ଦାୟିତ୍ୱ ତାଙ୍କର। ସିଏ ଧାନ ଉଠେଇବେ, ଗଭର୍ଣ୍ଣମେଣ୍ଟକୁ ଦେଇଦେଲେ, ଚାଉଳ ଦେଇଦେଲେ ତାଙ୍କର ଘର ଖାଲି ହେଇଯିବ, ସେ ପୁଣି ରଖିବେ। ସେ ଗୋଦାମ ଖାଲି ହେଲାଣି? ହଁ, ହେଲାଣି, କିଛି ହେଇଗଲାଣି। ଏଇ ଡିସେମ୍ବର 25। ନାଇଁ, ଯେତେ ଯାହା କଲେ ସନ୍ତୁଷ୍ଟ ପୁରା କେହି କହିବେନି ଯେ ଆଜି ଏଇଥର ବଢ଼ିଆ ହେଇଗଲା, କେହି କହିବେନି। ଯାହା ଲୋକଙ୍କୁ ଦେଲେ ବି ଆହୁରି ତାଙ୍କର ଇଚ୍ଛା ଯେ ଆଉ ଟିକେ ହେଇଥାନ୍ତା। ତେଣୁ ଅସନ୍ତୁଷ୍ଟ ରହିବା ସ୍ୱାଭାବିକ। କିନ୍ତୁ ସରକାର ଯତ୍ପରୋନାସ୍ତି ଚେଷ୍ଟା କରୁଛନ୍ତି ଲୋକଙ୍କୁ ଖୁସି କରିବା ପାଇଁ, ତାଙ୍କୁ କୌଣସି ପ୍ରୋବ୍ଲେମରେ ନ ପଡ଼ନ୍ତୁ, ତାଙ୍କ ଧାନ ଠିକରେ ଆସନ୍ତୁ, କ୍ୱାଲିଟି ଧାନ ସେ ଦିଅନ୍ତୁ, ପଇସା ବି ଠିକ୍ ପାଆନ୍ତୁ। ସବୁ ଜିନିଷ ସରକାର ସବୁଥିରେ ତତ୍ପର। ତା ଭିତରେ କେଉଁଠି କ'ଣ ଛୋଟ ମୋଟ ଭୁଲ ଟିକେ ହେଇଯିବ, ସେଥିରେ ଅଶାନ୍ତି ହେଲେ କ'ଣ କରିବା? ନାଇଁ, ଏଇ ଯେଉଁ ଗତ ଯେଉଁ ଘୂର୍ଣ୍ଣିବାତ୍ୟା ହେଲା କହୁଛନ୍ତି, ଆମର ତ ଏଠି ହେଇନାହିଁ ଟୋଟାଲ। ଆଉ ବର୍ଷା ଟିକେ ହେଲା, ବର୍ଷାରେ ଯଦି ଅଳ୍ପ କିଛି କ୍ଷୟକ୍ଷତି, ସେମିତି କିଛି ହେଇନି, ବହୁତ କମ୍ ହେଇଛି। ଯାହା ହେଇଛି ତାକୁ ତହସିଲଦାରମାନଙ୍କୁ ସବୁ କୁହାଯାଇଥିଲା, କଲେକ୍ଟରଙ୍କୁ କୁହାଯାଇଥିଲା, ଦେଇଛନ୍ତି ରିପୋର୍ଟ। ତାକୁ ତର୍ଜମା କରି ତାକୁ ଯାହା କ୍ଷତି ହେଇଛି କ୍ଷତିପୂରଣ ଦିଆଯିବ। ଯେଉଁ ଦୁର୍ନୀତି ଆମ ଆଖିକି ଆସୁଛି, ଆମେ ସାଙ୍ଗେ ସାଙ୍ଗେ ତାକୁ ଇନକ୍ୱାରି କରୁଛୁ, ଅଡ଼ିଟ୍ କରାଉଛୁ, ପନିସମେଣ୍ଟ ଦେଉଛୁ। ଆଉ ସେମିତି ସମସ୍ତେ ତ ମୁହଁରେ କହିଦେଉଛନ୍ତି ଦୁର୍ନୀତି ହେଇଛି, କିନ୍ତୁ ତାର ଠୋସ୍ ପ୍ରମାଣ ହେବା ଦରକାର ନା। ପ୍ରମାଣ ଯେଉଁଠି ପାଉଛୁ ଆମେ ଆକ୍ସନ୍ ନେଉଛୁ। ତାପରେ ଏବେ ତ ପଲିସି ଚେଞ୍ଜ ହେଉଛି, ଆପଣଙ୍କର ଏଇ ଯେଉଁ ସେକ୍ରେଟାରୀ ମାନଙ୍କୁ କ୍ୟାଡର କରିଦିଆହେଉଛି। ହଁ, ସବୁ ବହୁତ ଜିନିଷ ନୂଆ ଜିନିଷ କରାହେଉଛି। ଏମ୍ ପ୍ୟାକ୍ସ, ମଲ୍ଟିପୁଲ୍ ପ୍ୟାକ୍ସ ଦିଆହେବ। ଆଗ ସୋସାଇଟି ଆଉ ନାହିଁ। ବର୍ତ୍ତମାନ ବହୁତ ଜିନିଷ ତାକୁ ପରିବର୍ତ୍ତିତ ପରିସ୍ଥିତି କରାଯିବ, କରାଗଲାଣି, ଆହୁରି କରାଯାଉଛି। ନୂଆପଡ଼ା ସମସ୍ତେ ଭଲ କାମ କରିଛନ୍ତି। ସମସ୍ତେ ଭଲ କାମ ନ କରିଥିଲେ 83,000, 84,000 ଭୋଟ ପାଖାପାଖି ଦଳ ଆଗକୁ ଯାଇନଥାନ୍ତା। ତେଣୁ ମୁଖ୍ୟମନ୍ତ୍ରୀଠୁ ଆରମ୍ଭ କରି ୱାର୍ଡ ମେମ୍ବର ପର୍ଯ୍ୟନ୍ତ, ବଡ଼ ସଂଗଠନ ମନ୍ତ୍ରୀଠୁ ଆରମ୍ଭ କରି ଭୋଟର ପର୍ଯ୍ୟନ୍ତ ବିଜେପିର ସମସ୍ତେ ଲାଗିଛନ୍ତି। ଦେବଦୁର୍ଲଭ କାର୍ଯ୍ୟକର୍ତ୍ତାଙ୍କ ଅକ୍ଳାନ୍ତ ପରିଶ୍ରମ ଫଳରେ ଆଜି ଲକ୍ଷାଧିକ ଭୋଟର ବିଜେପି ସେଠି ପାଇଛି ଏବଂ 84,000 ପାଖାପାଖି ଜିତିଛି। ଏଥିରେ ଦଳର ଯେତିକି ଭୂମିକା, ବେଶୀ ଭୂମିକା ହେଉଛି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଏବଂ ସଭାପତି ମନମୋହନ ସାମଲଙ୍କର ଏବଂ ଆମର ସଂଗଠନ ମନ୍ତ୍ରୀ ମାନସ ମହାନ୍ତିଙ୍କର।